ବର୍ଷକ 12 ମାସ 12 ମାସରେ 13 पर्व ସବୁ ପର୍ବପର୍ବାଣୀର ମହତ୍ତ୍ୱ ରହିଥାଏ ଆମ ଓଡ଼ିଶା ମାଟିରେ। ଚାରି ଧାମରୁ ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ମନ୍ଦିର ଅଟେ, ଯାହାର ନିର୍ମାଣ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ହୋଇଥିଲା। ବହୁ ପର୍ବପର୍ବାଣୀ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଲପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳିତ ହୋଇଥାଏ। ଏହି ଯାତ୍ରାକୁ ଶ୍ରୀ ଗୁଣ୍ଡିଚା ବା ଘୋଷଯାତ୍ରା କୁହାଯାଏ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଅଟନ୍ତି। ମାଘ ମାସ ଶୁକ୍ଳ ପଞ୍ଚମୀ ଠାରୁ କାଠ ସଂଗ୍ରହ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥ ନିମନ୍ତେ। ନୟାଗଡ଼ର ଦଶପଲ୍ଲା ଜଙ୍ଗଲରୁ ରଥ ନିମନ୍ତେ କାଠ ସଂଗ୍ରହ କରାଯାଇଥାଏ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ରଥଗଢ଼ା କାର୍ଯ୍ୟ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଯାହା ନାଲି ଓ ହଳଦିଆ, ଓ ଏହି ରଥର ଚକ 16 ଅଟେ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଯାହା ଲାଲ ଏବଂ ସବୁଜ, ଓ ଏହି ରଥର ଚକ 14 ଅଟେ। ଏବଂ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ, ଯାହା ଲାଲ ଏବଂ କଳା ରଙ୍ଗରେ ସଜ୍ଜିତ କରାଯାଇଥାଏ, ଓ ଏହି ରଥର ଚକ 12ଟି ଅଟେ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦ୍ୱାରପାଳ ଜୟ ଓ ବିଜୟ। ପୁରୀର ଗଜପତି ମହାରାଜା ଛେରା ପହଁରା କରିଥାନ୍ତି ଓ ଉପସ୍ଥିତ ଥିବା ଜନତା ଭକ୍ତି ସହ ରଥଗୁଡ଼ିକୁ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ଶ୍ରୀ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରହି ପୋଡ଼ପିଠା ଖାଇ ଦଶମୀ ଦିନ ପ୍ରଭୁ ଫେରିଥାନ୍ତି। ଏହାକୁ ବାହୁଡ଼ା ଦଶମୀ କୁହାଯାଇଥାଏ। ତା ପରଦିନ ଅର୍ଥାତ୍ ଏକାଦଶୀରେ ସୁନାବେଶ ହୋଇଥାଏ ଓ ଦ୍ୱାଦଶ ଦିନ ରଥ ଉପରେ ଅଧରପଣା ନୀତି ହୋଇଥାଏ। ପୁରୀ ବଡ଼ଦାଣ୍ଡ ଘଣ୍ଟ ଝାଞ୍ଜ ମୃଦଙ୍ଗ ହରିବୋଲ ଓ ହୁଳାହୁଳିରେ ପ୍ରକମ୍ପିତ ହୋଇଥାଏ। ମହାପ୍ରଭୁଙ୍କୁ ଦେଖିବାର ଅନୁଭବ ସମସ୍ତ ଭକ୍ତମାନଙ୍କୁ ଅଦ୍ଭୁତପୂର୍ବ ଅନୁଭୂତି ଦେଇଥାଏ। ମହାପ୍ରଭୁଙ୍କୁ ଦେଖି ଭକ୍ତଙ୍କ ଆଖିରେ ଆସିଯାଏ ଆନନ୍ଦର ଅଶ୍ରୁ ଓ ଭକ୍ତିରେ ସେ ଗାଇ ଉଠେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ ଓ ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ।